ବେଙ୍ଗଲୋରରେ ଏମିତି ସରସ୍ୱତୀ ପୂଜା ପାଳନ ହୁଏ ବୋଲି ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖିଲି। ଏମିତି ଆମ ଓଡ଼ିଶାରେ ହେଉଛି। ସାଙ୍ଗମାନେ, ଆଉ ଗୋଟେ ନୂଆ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ସିପୁ, ମୁଁ ବେଙ୍ଗଲୋର ଗୋଟେ ଛୋଟିଆ କମ୍ପାନୀରେ କାମ କରେ। ତ ଆଜି ଥିଲା ଗୁରୁବାର, ସେଥିପାଇଁ ଆମେ ବାହାରି ଯାଇଥିଲୁ ମାର୍କେଟ, କାରଣ ଆଜି ଆମ ରୁମ୍ର ପନିପରିବା ଆସିବାର ଥିଲା। ସେଥିପାଇଁ ଆମେ ଜଲ୍ଦି ମାର୍କେଟ ପାଇଁ ବାହାରି ଯାଇଥିଲୁ। ରାସ୍ତାରେ ଗଲାବେଳେ ଗୋଟେ କାଳୀ ମନ୍ଦିର ପଇଲା। ଏଠୁ ଆମେ ଜୁହାର ହେଇକି, ବାଟ ସାରା କଥାବାର୍ତ୍ତା ହେଇକି ଆମେ ପଳେଇ ଯାଇଥିଲୁ କ'ଣ କ'ଣ ଆସିବ ରୁମ୍ରେ। ମାନେ ଯୋଉ ଜାଣିଥିବେ, ଯୋଉମାନେ ବାହାରେ ରହୁଛନ୍ତି, କେତେ କଷ୍ଟ ବୋଲି। ତାପରେ ଆମେ ଫାଇନାଲ ଆସିକି ପରିବା ଦୋକାନରେ ପହଞ୍ଚିଲେ। ତ ଆସିକି ଦେଖିଲା ବେଳକୁ ଟମାଟୋ, କାକୁଡ଼ି, ଶାଗ, ମୁଙ୍ଗା ପଡ଼ିଛି। ଡେରି ନକରି ଜଲ୍ଦି ଜଲ୍ଦି ପରିବା ନେଇକି ପଳେଇ ଆଇଲୁ। ରାସ୍ତାରେ ଆସିକି ଦେଖିଲା ବେଳକୁ ଏଠି ସରସ୍ୱତୀ ପୂଜା ହଉଛି। କେତେ ଲାଇଟ୍ ଦେଖନ୍ତୁ। ତ ମୁଁ ମନେ ମନେ ଭାବୁଥାଏ, ଆମ ଗାଁର ଯେରକମ ପୂଜା ହୁଏ ସରସ୍ୱତୀ ପୂଜା, ବେଙ୍ଗଲୋର ବି ସେମିତି ହଉଛି। ଏସବୁ କଥା ଭାବିକି ଘର କଥା ବି ମନେ ପଡୁଥିଲା, କାରଣ ପୂଜା ଟାଇମରେ ଘରେ ରହିଲେ କେତେ ଖୁସି ମିଳେ। ଯୋଉମାନେ ବାହାରେ ରହୁଛନ୍ତି, ସିଏ ଜାଣିପାରିବେ କେତେ କଷ୍ଟ ପୂଜା ବଜାର ବାହାରେ ରହିବା। ତାପରେ ମୁଁ ମନରେ ଭାବିଲି, ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ ଟେ କରିଦେବେ। ରହିଲି, ଜୟ ଜଗନ୍ନାଥ।